ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦୁଇହଜାର କୋଡ଼ିଏର ଷ୍ଟେଜ୍ ୱାନ୍ ଷଷ୍ଠ ଶ୍ରେଣୀ ପାଇଁ ଯାହା ଉଦ୍ଦିଷ୍ଟ ଷ୍ଟେଜ୍ ୱାନରେ ଆସିଥିବା ପ୍ରଶ୍ନର ଆଲୋଚନା କରିବା ତେବେ ଆଲୋଚନା କରିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତା'ହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିବା ଲାଇକ୍ ସେୟାର୍ କରିବା କମେଣ୍ଟ ଦେବା ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିବା ଠିକ୍ ଅଛି ଏବେ ଆଜି ଆମେ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା ଦେଖ ପ୍ରଶ୍ନ ଅଛି ଗୋଟିଏ ଅଷ୍ଟଭୁଜ କ୍ଷେତ୍ରର କେତୋଟି କର୍ଣ୍ଣ ଅଙ୍କିତ ହୋଇପାରିବ দেখ গোটেই অষ্টভুজ ক্ষেত্ৰ আমি জানিছো অষ্টভুজ কয়ে তাৰ আঠটি বাহু আমি বহুভুজ বিষয়ে পঢ়িছে ত্ৰিভুজ চতুৰ্ভুজ পঞ্চভুজুজভুজ বা অষ্টভুজ ইত্যাদি এইগুড়িক বহুভুজ কোৱা যায় তাৰপিছত গোটেই অষ্টভুজ কহিলে আঠটি বাহু অঁ তাৰ কেতোটি কৰ্ণ অংকন কৰা যামে গোটেই ধৰ পঞ্চভুজ ବା ଗୋଟିଏ ଷଡ଼ଭୁଜର ଆମେ ଚିତ୍ର ଏଇଠି କରିବା ବାହୁ କର୍ଣ୍ଣ କହିଲେ କ'ଣ ବୁଝୁଛେ ଆମେ ଦେଖ ଏଇଟା ହେଲା ଗୋଟିଏ ପଞ୍ଚଭୁଜ ତାହେଲେ ଏହାର କର୍ଣ୍ଣ କହିଲେ ପ୍ରତ୍ୟେକ ଗୋଟିଏ ଶୀର୍ଷ ବିନ୍ଦୁରୁ ଅନ୍ୟ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖା ଯେମିତି ଇଏ ଗୋଟିଏ କର୍ଣ୍ଣ ହେଇପାରିବ ଏବଂ ଇଏ ଗୋଟିଏ କର୍ଣ୍ଣ ହେଇପାରିବ ହେଲା ସେମିତି ଇଏ ବିନ୍ଦୁରୁ ଆମେ ଏପଟେ ଦୁଇ ଯେଉଁ ଆମର ବିନ୍ଦୁ ରହିଛି ସନ୍ନିହିତ ବିନ୍ଦୁ ଏହାକୁ ଅଙ୍କନ କରିହେବ ନାହିଁ ତାର ବିପରୀତ ବିନ୍ଦୁ ଯିଏ ଥିବ ଏଇଟା ସେମିତି ଏହାକୁ ଅଙ୍କନ କରିହେବ ଏଠୁ ମଧ୍ୟ ସେମିତି ଅଙ୍କନ କରିହେବ ହେଲା ଏଇସବୁ କର୍ଣ୍ଣ ତେବେ ଆମେ ଗୋଟିଏ ଏ ଗୋଟିଏ ସପ୍ତଭୁଜ ରହିଛି ଏଠି ଆମେ କର୍ଣ୍ଣ କହିଲେ ଏମିତି ଗୁଡ଼ିଏ କର୍ଣ୍ଣ ଅଙ୍କନ କରିପାରିବା ହେଲା ଏବଂ ସେମିତି ଏ ବିନ୍ଦୁରୁ ଆମେ କର୍ଣ୍ଣ ଏମିତି ଅଙ୍କନ କରିପାରିବା ପ୍ରତ୍ୟେକ ଶୀର୍ଷ ବିନ୍ଦୁକୁ ତେବେ ଆମେ ଏ ଯେଉଁ ଅଷ୍ଟଭୁଜର କର୍ଣ୍ଣ ଗୁଡ଼ିକୁ ଏମିତି ଅଙ୍କନ କରିକି ଗଣନ ଗଣନା କରିକି ସଠିକ ତଥ୍ୟ ପାଇପାରିବା ନାହିଁ ସେଥିପାଇଁ ଏହାର କର୍ଣ୍ଣ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ଫର୍ମୁଲା ରହିଛି ସେ ଫର୍ମୁଲାଟି ହେଉଛି କ'ଣ ଏନ୍ ମାଇନସ୍ ଥ୍ରୀ ଇଣ୍ଟୁ ଏନ୍ ବାଇ ଟୁ ହେଲା ଏନ୍ ମାଇନସ୍ ଥ୍ରୀ ইণ্টু এন বাই টু এঠি এন কয়ে চাইড বোলে বাহুকু বুজাই বোলে সেই চিত্ৰৰ কেতোটি বাহু অষ্টভুজ বোলে ইয়াৰ আঠটি বাহু অঁ তুমু আমি সেই হিচাপে আঠ মাইনছ থ্ৰী হ'ল ইণ্টু এন এন কয়ে আঠ বাই টু এবাৰ আঠৰু তিনি গলে কেতিয়া হাঁ আঠৰুন গলে পাঁচ গুণ আঠ হ'ল বাই টু এবাৰ এই কাটি দিয় এই আঠ কু দুই কাটি দিয় চাৰি চাৰি পঞ্চা হৈ গ'ল কোডি তে আমাৰ কোডিয়েটি কৰ্ণ অংকন কৰা এই অষ্টভুজৰে ଅପସନ୍ ହେଉଛି ପ୍ରଥମ ଅପସନ୍ଟି ଠିକ୍ ଅଛି ହେଲା ସେହିଭଳି ଅନ୍ୟ ବହୁଭୁଜମାନଙ୍କର କର୍ଣ୍ଣ ଆମେ ଇ ଫର୍ମୁଲାକୁ ବ୍ୟବହାର କରିକିରି ନିର୍ଣ୍ଣୟ କରିପାରିବା ଫର୍ମୁଲାଟି ମନେ ରଖ ଏନ୍ ମାଇନସ୍ ଥ୍ରୀ ଇଣ୍ଟୁ ଏନ୍ ବାଇ ଟୁ ଏନ୍ କହିଲେ ଏନ୍ ଇଜ୍ ଇକ୍ୱାଲ ଟୁ ସେ ବହୁଭୁଜର ବାହୁ ସଂଖ୍ୟା ହେଲା ବୋଲେ ଆମେ ଯଦି ସପ୍ତଭୁଜ ନେବା ସେଭେନ୍ ମାଇନସ୍ ଥ୍ରୀ ଇଣ୍ଟୁ ସେଭେନ୍ ବାଇ ଟୁ ହେବ ଯଦି ଚତୁର୍ଭୁଜ ନେବା ଚାରି ମାଇନସ୍ ଥ୍ରୀ ଇଣ୍ଟୁ ଚାରି ବାଇ ଟୁ ହେବ ହେଲା ତେଣୁ ଯେତେ ବହୁଭୁଜର ବାହୁ ସଂଖ୍ୟାକୁ ଏନ୍ ଇଜକ୍ୱାଲ ଟୁ ଗୋଟେ ବହୁଭୁଜର ବାହୁ ସଂଖ୍ୟା ଠିକ୍ ଅଛି ଏବେ ଆମେ ଏହାର ଉତ୍ତର ପାଇଗଲେ ହେଲା କୋଡ଼ିଏଟି କନ ଅଙ୍କନ କରାଯାଇପାରିବ ଏକ ପରବର୍ତ୍ତୀ ପ୍ରଶ୍ନ ଅଛି ଦତ୍ତ ଚିତ୍ରରେ ୱାଇର ମୂଲ୍ୟ କେତେ ହେବ

দেখ এতিয়া আমি কণ কৰিব ৰেখাটি ৰ ৰেখা কু আমি এমি সলখ ভাৱেৰে বঢ়াইদেলে এই দুইটি ৰেখা বোলে ই ৰেখা সৈতে ই ৰেখা ইস্পৰ সমান্তৰ ৰেখা আমি জানিছে যে দুইটি সমান্তৰ ৰেখা কু গোটেই ছেদক ছেদ কলে চেদকৰেখাৰ এক পার্শ্বস্থ অন্তস্থ কোণ হল দুইটি পরিমাণ কে শহে অশি ডিগ্রি হল এই দুইটি কোণর পরিমাণ হচ্ছে শহে অশি ডিগ্রি তেমন দেখ এইটি যদি ই রেখা এবং ই রেখা এই দুইটি রেখা হচ্ছে সমান্তর এবং ই বাহুটি হচ্ছে ছেদক বাহু দুইটি রেখা কু ছেদ করছে ବୋଲେ ଏପଟେ ଯେଉଁ କୋଣଟି ସୃଷ୍ଟି ହେଲା ଇ କୋଣଟି ଇ କୋଣଟି ଯୋଗ ଇ କୋଣ ଇ ମିଶିକି ହେଉଛି ଶହେ ଅଶୀ ଡିଗ୍ରୀ କାରଣ ଛେଦକ ରେଖାର ଏକପାର୍ଶ୍ଵସ୍ଥ ଅନ୍ତସ୍ଥ କୋଣ ତେବେ ଏ ଦୁଇଟି କୋଣ ଯଦି ଶହେ ଅଶୀ ଡିଗ୍ରୀ ଅଛି ଆମର ଏପଟେ ଏଇଟା ଷାଠିଏ ଡିଗ୍ରୀ ତାହେଲେ ଇ ଦୁଇ ଇ କୋଣ ମିଶି ଏ କୋଣ କେତେ ହେବ ନା ଶହେ ଅଶୀରୁ ଷାଠିଏ ଫେଡ଼ିଦିଅ ହେଲା ଶହେ

टू एक्स एक्स मिसिकी डिग्री बोले टू एक्स एक्स है थ्री एक्स है थ्री एक्स है शहे कोड़े डिग्री तेब एक्स रूल्य शेक कोड़े कुए कर दि डिग्री है बोले एक्स गला चालीस डिग्री आटा टू एक्स यहाँ अशी डिग्री तेब यिभुज रहा गोटे षाठी डिग्री ଗୋଟିଏ ଅଶୀ ଡିଗ୍ରୀ ପାଇଗଲେ ତାହେଲେ ଏଇ ୱାଇ କୋଣର ପରିମାଣ କେତେ ହେବ ନା ତିନୋଟିଆକ କୋଣ ମିଶିକି ହେଉଛି ଶହେ ଅଶୀ ଡିଗ୍ରୀ ତେଣୁ ଷାଠିଏ ଆଉ ଅଶି ମିଶିଗଲେ କେତେଲା ଶହେ ଚାଳିଶ ଡିଗ୍ରୀ ହେଲା ଷାଠିଏ କୋଡ଼ିଏ ମିଶିଲେ ଶହେ ଚାଳିଶ ତେଣୁ ଶହେ ଅଶୀରୁ ଶହେ ଚାଳିଶ ଗଲେ ହେଲା ଏଇଟି ହେଲା ଚାଳିଶ ଡିଗ୍ରୀ ହେଲା ଏବେ ସବୁ ଯୋଗ କରିଦିଅ ଚାଳିଶ ଅଶୀ ଆଉ ଷାଠିଏ ଆଠ

ଗୁଣାଣ ଦୁଇଶହର ଶତକଡ଼ା ଦୁଇ ଯୋଗ ଆଠଶହର ଶତକଡ଼ା ଆଠର ମାନ କେତେ ଦେଖ ଏହାକୁ ଆମେ ସରଳ କରିଦେଲେ ଏହାର ଉତ୍ତର ପାଇପାରିବା ଦେଖ ଏଠି ଆମେ ଏକ ବିଭକ୍ତ ଦୁଇ ସେ କହିଲା ଦୁଇଶହର ବୋଲି ଆମେ ଜାଣିଛେ ଗୁଣାଣ ଶତକଡ଼ା ଦୁଇ କହିଲେ ଦୁଇ ବିଭକ୍ତ ଶହେ ଯୋଗ ଆଠଶହର ହେଲା ଆଠଶହର ଶତକଡ଼ା ଆଠ କହିଲେ ଆଠ ବିହକ୍ତ ଶହେ ଏବେ ଏହାର ମୂଲ୍ୟ ନିର୍ଣ୍ଣୟ କରିପକା ପ୍ରଥମେ ଏହାକୁ କାଟିଦିଅ ହେଇଗଲା କେତେ ଦୁଇ ଦୁଇଶହକୁ ଶହେରେ କାଟିଲେ ଦୁଇ ଦୁଇଗୁଣେ ଚାରି ଏବଂ ଆଠଶହକୁ ଶହେରେ କାଟିଲେ ଆଠ ଏବଂ ଆଠ ଚଉଷଠି ତେବେ କେତେ ହେଇଗଲା ନା ଏକତ ଦୁଇ ଗୁଣନ ଏହାକୁ ମିଶାଇ ଦେବା ଏବେ ଏଠି କେତେ ହେଲା ଦୁଇ ଦୁଗୁଣେ ଚାରି चार आठ अष्ट चौसठी है आठ अष्टा चौष्टी एवं ये मिसीगे केतला ना एक विभक्त दुई है एक व्यक्त दुई गुण चौसठ चार मिशिले अठसठ अठसठ दुईरे अठसठी को काटिद केत दुई तीरिकी तीर दुई छई को आठ चौती ते ଏହାର ମୂଲ୍ୟ ହେବ ଚଉତିରିଶ ତେବେ ଆମର ଅପସନ୍ ରହିଛି ସି ଅପସନ୍ ଠିକ ଏହାର ମୂଲ୍ୟ ହେଇଯିବ ଚଉତିରିଶ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଏକେ ଯୋଗ ଏଗାର ଯୋଗ ଶହେ ଏଗାର ଯୋଗ ଏକ ହଜାର ଶହେ ଏଗାର ଯୋଗ ଡଟ୍ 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 ଏହି କ୍ରମରେ ତିରିଶ ପଦ ପର୍ଯ୍ୟନ୍ତ ଯୋଗ ଫଳରେ ସହସ୍ର ସ୍ଥାନର ଅଙ୍କଟି କେତେ ଦେଖ ଏଇ ଯେଉଁ କ୍ରମ ଦେଇଛି ଏକରେ ଏଗାର ଯୋଗ କରିବା ଏଗାରରେ ଶହେ ଏଗାର ଯୋଗ ହେବ ପୁଣି ଶହେ ଏଗାରରେ ହଜାର ଏଗାର ଏଇଭଳି ଭାବରେ ତିରିଶଟା ପଦ ଏବେ ଏଥିରେ ଅଛି ଆମର ଚାରୋଟି ପଦ ଆହୁରି ଛବିଶଟି ପଦ ଏମିତି ତିରିଶଟି ପଦକୁ ଯୋଗ କଲେ ସହସ୍ର ସ୍ଥାନରେ ଅର୍ଥାତ ହଜାର ସ୍ଥାନର ଅଙ୍କଟି କେତେ ହେବ ବାହାର କରିବା ଦେଖ ଏହାକୁ ଆମେ দেখ হাজাৰে স্থানৰ কৈছোঁ দে আমি যোগ কৰ দেখ সাধাৰণতে আমি যেতিয়া যোগ কৰো দেখে যোগ কৰা এঘাৰ যোগ শহে এঘাৰ যোগ এক হাজাৰ শহে এঘাৰ ইভি ভাৱেৰে আমি তিৰিছ টি তলকু তল এইভ যোগ কৰা তাৰপিছত আমি এই চাৰোটি নিয় দেখ

ଦଶ କହରକୁ ହେଲା ଦଶ କହରେ ସେମିତି ଯୋଗ କର ଦେଖ ଦଶ କହରେ ଏବେ କେତେଟି ଏକ ଅଛି ନା ଦଶ କହରେ ଅଣତିରିଶଟି ଏକ ଅଛି କାରଣ ପ୍ରଥମ ଅଙ୍କାଟା ଏକ ହେଲା ତାପରେ ଏଠୁ ଏଗାର ଅଛି ତେଣୁ ଗୋଟିଏ ଏକ କମ୍ ବୋଲେ ଅଣତିରିଶଟି ଏକ ଅଛି ହେଲା ଅଣତିରିଶଟି ଏକ ତେଣୁ ଅଣତିରିଶ ଗୁଣ ଏକ କେତେ ହେବ ନା ସେଇ ଅଣତିରିଶ ଏବଂ ଏଥିରେ ଆମେ ଏପଟୁ ତିନି ନେଇଛେ ସେ ଘରକୁ ତେଣୁ ତିନି ଯୋଗ କରିଦେବା ଅଣତିରିଶରେ ତିନି ମିଶିଲେ କେତେ ବତିଶ ହେଲା ବତିଶ ହେଲେ ଏବେ ଦଶ କହର ଅଙ୍କ ହେଲା ଦୁଇ ଆଉ ଯେଉଁ ଶତକହରକୁ ପୁଣି ତିନି ଆସିଲା ହେଲା ଶତକହରକୁ ପୁଣି ତିନି ଆସିଲା ଏବେ ଶତକହର ଯେଉଁ ଅଙ୍କ ଗୁଡ଼ିକୁ ଯୋଗ କରିବା ଏକ ଗୁଡ଼ିକୁ ଶତକହରେ କେତୋଟି ଏକ ରହିବ ନା ପ୍ରଥମେ ରହିଲା ତିରିଶଟା ତା'ପରେ ରହିଲା ଦଶ କହରେ ଅଣତିରିଶଟା ଶତକହରେ ଆହୁରି ଗୋଟେ କମ ଏକ ରହିବ ଅର୍ଥାତ୍ ଅଠେଇଶଟା ତେବେ ଅଠେଇଶକୁ ସେମିତି ଏକରେ ଗୁଣିଦେବା କାହିଁକିନା ଅଠେଇଶଟା ଏକକୁ ଯୋଗ କଲେ ଯାହା ଅଠେଇଶକୁ ଏକରେ ଗୁଣିଲେ ତାହା ତେଣୁ ଅଠେଇଶ ହେଲା ଏବଂ ଏଇ ତିନି ରହିଛି ତେଣୁ ଏ ତିନିକୁ ଯୋଗ କରିବା ଅଠେଇଶ ତିନି ଏକତିରିଶ ଏକତିରିଶ ହେଲା ବୋଲେ ଶତକହରେ ହେଲା ଏକ ପୁଣି ହଜାରହରକୁ ତିନି ଯିବ ହେଲା ଏବେ ହଜାରହରେ କେତୋଟି ଅଙ୍କ ରହିଥିବେ ନା ସତେଇଶଟି ଅଙ୍କ ହେଲା ତିରିଶଟା ଅଣତିରିଶଟା ଅଠେଇଶଟା ତାପରେ ସତେଇଶଟା ବୋଇଲେ ସତେଇଶଟା ଏକ ଅଛି ସତେଇଶଟା ଏକ ହେଲେ ସତେଇଶ ଗୁଣ ଏକୋଇଶ ସେମାନେ ସତେଇଶ ଏବଂ ଏଥିରୁ ତିନି ଅଛି ଆମର ତାକୁ ଯୋଗ କରିଦେବା ସତେଇଶରେ ତିନି ମିଶିଲେ ତିରିଶ ତିରିଶ ହେଲେ ଆମେ ଏଠି କେତେ ଲେଖିବା ଶୂନ ଲେଖିବା ଆଉ ତିନି ପୁଣି ତାପରେ ପରବର୍ତ୍ତୀ ଅୟତ ଘରେ ଲେଖିବା ହେଲା ତେବେ ଆମକୁ କୁହାଯାଇଛି ପ୍ରଶ୍ନରେ ସହସ୍ର ଘରେ ବା ହଜାର ଘରେ ଅଙ୍କଟି କେତେ ହେବ ଆମେ କେବଳ ହଜାର ହର୍ର ଅଙ୍କ ନିର୍ଣ୍ଣୟ କରିବାର ଅଛି ତେବେ ହଜାର ହର୍ର ଅଙ୍କ ଏବେ ହେଲା କେତେ ନା ଶୂନୁ ହେଲା ତେଣୁ ଆମର ଅପସନ୍ ରହିଛି ଶୂନ ଅପସନ୍ ରହିଛି ବି ଅପସନ୍ ରହିଛି ଶୂନୁ ତେଣୁ ଆମର ବି ଅପସନ୍ଟି ଠିକ ହେଲା ପରବର୍ତ୍ତୀ ପ୍ରଶ୍ନ ଦୁଇହଜାର ଚାରିଶହର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ ସାତ ପାଞ୍ଚ ସାତ ଏଗାର ତେର ଦ୍ଵାରା ଭାଗ କଲେ ଭାଗଶେଷ ଯଥାକ୍ରମେ ତିନି ପାଞ୍ଚ ନଅ ଏଗାର ରହିବ ଦେଖ এতি সংখ্যা নিকটতম মানে দুই হাজাৰ চাৰিশৰ পাখা পাখি সংখ্যা নিকটতম সংখ্যা যোনটাকি পাঁচ সাত এঘাৰ তেৰৰে ভাগ কলে যথাক্ৰমে ভাগ শেষ ৰহব তিনি পাঁচ সাত নগাৰ ৰ যথাক্ৰমে কয়ে আমি এই বুজিবা যে পাঁচৰে ভাগ কলে তিনি ভাগ শেষ ৰহিব সাতৰে ভাগ কলে সেই সংখ্যা কুঁচ ৰ ভাগ কলে সেই সংখ্যা ন ভাগ শেষ ৰ তেৰৰে ভাগ কলে এঘাৰ ভাগ শেষ ৰহিব আমি এইক্ষত্যেক এই যে ভাজক অৰ্থাৎ পাঁচ সাত এঘাৰ তেৰ এই সংখ্যা গুড়িক তাৰ ভাগ শেষ ঠাৰ দুই অধিক ধৰ পাঁচ ଭାଗ କଲେ ତିନି ରହିବ ବୋଲେ ପାଞ୍ଚ ଆଉ ତିନିର ପାର୍ଥକ୍ୟ ହେଉଛି ଦୁଇ ସେମିତି ସାତ ଆଉ ପାଞ୍ଚର ପାର୍ଥକ୍ୟ ହେଲା ଦୁଇ ଏଗାର ନଅର ପାର୍ଥକ୍ୟ ଦୁଇ ଏବଂ ଏଗାର ତେର ଆଉ ଏଗାର ମଧ୍ୟରେ ପାର୍ଥକ୍ୟ ବି ଦୁଇ ତେବେ ପ୍ରତ୍ୟେକ କ୍ଷେତ୍ରରେ ଭାଗ ଶେଷ ଏବଂ ଭାଜକ ମଧ୍ୟରେ ପାର୍ଥକ୍ୟ ରହୁଛି ଦୁଇ ଆଚ୍ଛା ଏବେ କୁହାଯାଇଛି ପାଞ୍ଚ ସାତ ଏଗାର ତେର ଦ୍ଵାରା ଭାଗ କଲେ ତାମାନେ ସେ ସଂଖ୍ୟାଟି পাইপ হেলে আমে এই সাত এঘাৰ তেৰৰ লাগু নে যোৱা হেল এবে দেখ লাগে সেই বিয়োগ কৰি দিলে সংখ্যা টি যাব কাহি দুই বিয়োগ কৰা লাগুটি সংখ্যা মানক দ্বাৰা বিভাজ্য কিন্তু এই ভাগ শেষ যি বলিবিগুড়িকাজক ঠাৰ দুই কম তু আমে से लस आगु दुई कम करदे संख्या जो निकटवर्ती कथ को कथा को आम से संख्या को देखिक विचार करवा ठीक अच्छे एमें लस आगु नहीं जांच सतार तेरह है नेले सात एगार तेर रगू न सबू पांच सतार आर आगु ହେଲା ଏସବୁ ଗୁଡ଼ିକ ହେଉଛି କ'ଣ ସବୁଗୁଡ଼ିକ ହେଉଛି ମୌଳିକ ସଂଖ୍ୟା ହେଲା ତେବେ ମୌଳିକ ସଂଖ୍ୟାର ଲସ୍ ଆଗରୁ ତ ସେମାନଙ୍କର ଗୁଣ ଫଳ ତେଣୁ ଆମେ ଏହାକୁ ଗୁଣିବାକୁ ପଡ଼ିବ ଦେଖ ପାଞ୍ଚ ସତା ପଇଁତିରିଶ ଏବେ ପଇଁତିରିଶକୁ ଏଗାରରେ ଗୁଣ ହେଲା ପଇଁତିରିଶ ଗୁଣଣ ଏଗାର ଏକ ପଞ୍ଚା ପାଞ୍ଚ एक तीर की तीन एक पंच पाँच तीन है बोले पच्च तीन आठ आन के पंचाशी ताकू पी गुणवा कतरे तीन ऋन शी को आम गुणीद तेरह देखो तीन पंचा पंदर पाँच रख ला एक तीन अष्टा चबिश एक पचिश पच्च रखला दुई तीन तीर नौ दु एगार है एक, एक गुण एक पंचा पच एक अष्ट आठ आर तीन एवं संख्या कैसे ना पाँच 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 मैं दस शून रखना एक है ଏବଂ ଏଇଟା ହେଲା ନଅ ଏକ ଦଶ ଶୂନ ରଖିଲା ଏକ ଚାରି ଏକ ପାଞ୍ଚ ବୋଲେ ପାଞ୍ଚ ହଜାର ପାଞ୍ଚ ଇ ସଂଖ୍ୟାଟି ପାଞ୍ଚ ହଜାର ପାଞ୍ଚ ସଂଖ୍ୟାଟି କାହା ଦ୍ଵାରା ବିଭାଜ୍ୟ ହେବ ନା ସାତ ପାଞ୍ଚ ସାତ ଏଗାର ଆଉ ତେର ଦ୍ଵାରା ବିଭାଜ୍ୟ ହେବ କାରଣ ତାଙ୍କର ଲସ୍ ଆଗ ହୋଇଯାଉଛି ପାଞ୍ଚ ହଜାର ପାଞ୍ଚ ହେଲା ଏବେ କୁହା ହେଇଛି ଦୁଇ ବଳିବ তিনি পাঁচ ন এঘাৰ বলিব যথা ক্ৰমে তে এই আমি ভাজক আৰু ভাগশেষ মধ্য পাৰ্থক্য লক্ষ্য কৰোঁ সবু ক্ষেত্ৰত দুই ৰোঁ তে এতিয়া আমি দুই মাইনছ কৰি দিলে সংখ্যাটো পাই যোৱা হ'লে বোলে পাঁচ ৰচ হাজাৰ তিনি হেঁচা আমাৰ উত্তৰ ইয়া আৰু বিভাজ্য হবে নাই আমাৰ প্ৰশ্ন ৰ ପ୍ରଶ୍ନରେ ଆମର ରହିଛି ଯେ ଦୁଇ ହଜାର ଚାରିଶହର ନିକଟବର୍ତ୍ତୀ କୁହାଯାଇଛି ତେବେ ଯେହେତୁ ଆମେ ଲସ୍ ଆଗକୁ ନେଇଗଲେ ପାଞ୍ଚ ହଜାର ପାଞ୍ଚ ହେଉଛି ତେଣୁ ଆଉ ତାଠୁ ସାନ ସଂଖ୍ୟା କେହି ଏମାନଙ୍କ ଦ୍ଵାରା ବିଭାଜ୍ୟ ହେବେ ନାହିଁ ତେଣୁ ଅପସନ୍ ରହୁଛି ଆମର ଏ ଅପସନ୍ଟି ଠିକ୍ ରହିଛି ପାଞ୍ଚ ହଜାର ତିନି ହେଲା ଏଇ ପାଞ୍ଚ ହଜାର ତିନି ସଂଖ୍ୟାଟି ବିଭାଜ୍ୟ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଭାଗଶେଷ ରହିଛି ହେଲା ସେ ଭାଗ ଶେଷ ବଳକା ରହିବ ଦେଖ ଏହାକୁ ମଧ୍ୟ ଆମେ ଅନ୍ୟପ୍ରକାର କରିପାରିବା ଏହାର ସମାଧାନ ସମାଧାନ ଅନ୍ୟ ପ୍ରକାର ବୋଲି କୁହାଯାଇଛି ଯେମିତି ପାଞ୍ଚ ସାତ ଏଗାର ତେର ଦ୍ଵାରା ଭାଗ କରିବାକୁ କୁହାଯାଇଛି ତେଣୁ ଆମେ ଗୋଟିଏ ଗୋଟିଏ ଅପସନ୍ ନେଇକି ତାର ସମାଧାନ କରିପାରିବା ଧର ପାଞ୍ଚ ହଜାର ତିନି ନେବା ତାକୁ ଆମେ ପାଞ୍ଚରେ ହରଣ କରିବା ଦେଖିବା ତିନି ବଳୁଛି କି ନାହିଁ ସାତରେ ହରଣ କଲେ ପାଞ୍ଚ ବଳୁଛି କି ନାହିଁ ଏହାକୁ ମଧ୍ୟ ପରୀକ୍ଷା କରିକି ଆମେ ଉତ୍ତର ପାଇପାରିବା ହେଲା କିନ୍ତୁ ଏ ହେଉଛି ତା'ର ଧାରା ପ୍ରୋସେସ୍ ଯେଉଁଟା ଶୀଘ୍ର ହୋଇପାରିବ ତୁମମାନଙ୍କ ପାଇଁ ସେ ହିସାବରେ କରିବା ଯେହେତୁ ପଠାଣି ସାମନ୍ତ ପରୀକ୍ଷାରେ ସମୟର ସମୟକୁ ନେଇକି ଆଖି ଆଗରେ ରଖିକି ସବୁ ସମାଧାନ କରାଯାଇପାରିବ ଠିକ୍ ଅଛି ଏବେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ ନିର୍ମୁକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ କ୍ରମ ସାନରୁ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇ ଲେଖିଲେ କେଉଁଠି ହେବ ହେଲା ଏ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଏହାକୁ ସାନରୁ ବଡ଼ କ୍ରମରେ ସଜେଇବା ସାନରୁ ବଡ଼ କ୍ରମରେ ଦେଖ ସଂଖ୍ୟା ଗୁଡ଼ିକ କ'ଣ ଦେଇଛି ନା ଆଠର ବାର ଘାତ ଚାରିର ଚଉଦ ଘାତ ଷୋହଳର ଆଠ ଘାତ ବତିଶର ସାତ ଘାତ ଏହାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇବାର ଅଛି ଦେଖ ଏଇଠି ଆମେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଯେଉଁ ଘାତଙ୍କର ଆସିଅଛି ଆମେ ତା'ର ମୂଲ୍ୟ ବାହାର କରିକି ଯଦି ତାକୁ ସଜେଇବାକୁ ଚାହିଁବା ଆମକୁ ହେଲା ବହୁତ ପରିଶ୍ରମ ପଡ଼ିବ ଆଉ ମାନେ ମଧ୍ୟ ଏହାର ମୂଲ୍ୟ ବାହାର କରିବା ପାଇଁ ଆଠର ବାର ଘାତ କହିଲେ ବାର ଥର ଗୁଣିବା ଆଠକୁ ସମ୍ଭବ ନୁହେଁ ଯାହା ତେଣୁକରି ଏହାକୁ ଆମେ କ'ଣ କରିବା କେତେକ ଆମେ ଜାଣିଛେ ବଡ଼ ସାନ ଜାଣିବା ପାଇଁ ହେଲେ ଘାତ ସଂଖ୍ୟା ଗୁଡ଼ିକର তার ঘাঙ্ক হো বা আধারক সান করা তে এই যে সংখ্যাগুড়ি অনেক সবু আধারগুক সান করে দেওয়া হল আঠর বার ঘাত কহলে দেখ এটি আঠর বার ঘাত এই যে সংখ্যাগুল আমি দেখু আধার সংখ্যাগুড়ি সবু এই সংখ্যাগুড়িকর রয়েছে সবু দুইর ঘাত রাশি ମାନେ ଅଛନ୍ତି ତେଣୁ ଏହାକୁ ଆମେ ସେଭଳିଆ ତାକୁ ସମାନ କରିଦେବା ଦେଖ ଏଠି ଆଠର ବାର ଘାତ ଅଛି ହେଲା ଆଠର ବାର ଘାତକୁ ଆମେ ଯଦି ସମାନ କରିବା ଆଠର ବାର ଘାତ ବୋଲେ ଆଠ ହେଉଛି ଦୁଇର କେତେ ଘାତ ନା ଦୁଇକୁ ତିନିଥର ଗୁଣିଲେ ଆଠ ହେବ ତେଣୁ ଦୁଇର ତିନି ଘାତର ବାର ଘାତ ହେଲା ବୋଲେ ଏଇଟା ହେଇଗଲା କେତେ ନା ଘାତର ଘାତଙ୍କ ହେଲେ ଘାତାଙ୍କ ଦୁଇଟିକୁ ଗୁଣି ଦିଆଯିବ ବାର ତି କି ଛତିଶ ବୋଲେ ଦୁଇର ଛତିଶ ଘାତ ଏଇଟା ହେଇଗଲା ହେଲା ଆଠର ବାର ଘାତ କହିଲେ ଦୁଇର ଛତିଶ ଘାତ ସେହିଭଳି ଚାରିର ଚଉଦ ଘାତ ଚାରିର ଚଉଦ ଘାତଟା କ'ଣ ହେବ ନା ଚାରି ହେଉଛି ଦୁଇର ଦୁଇଘାତ ତେଣୁ ଚାରିର ଚଉଦ ଘାତ କହିଲେ ଦୁଇର ଦୁଇ ଘାତର ଚଉଦ ଘାତ ବୋଲେ ଚଉଦ ଦୁଇଗୁଣେ ଅଠେଇଶ ଦୁଇର ଅଠେଇଶ ଘାତ ହେଲା ଦୁଇର ଅଠେଇଶ ଘାତ ତାପରେ ଷୋହଳ ଷୋହଳ ହେଉଛି କେତେ ଦୁଇର କେତେ ଘାତ ଷୋହଳ ନା ଦୁଇର ଦୁଇ ଦୁଇଗୁଣେ ଚାରି ଦୁଇଗୁଣେ ଆଠ ଦୁଇଗୁଣେ ଷୋହଳ ବୋଲେ ଦୁଇର ଚାରି ଘାତ ହେଲା দুইর যদি চারি ঘাত হচ্ছে ষোহল এবার তার পুঁ আট ঘাত অর্থাৎ চারি আঠ কু গুণিদে হয়ে গেল দুইর আট চৌকু বতিশ ঘাত এটা হল কে কে সে না ষোহর আঠ ঘাত যদি ঘাত রাশি প্রকাশ করে এটা এটা হয়েগল দুইর বত্রিশ ঘাত এবং সেইভাবে বত্রিশ রাত ঘাত কে হব না বতিশ হচ্ছে ଦୁଇର ପାଞ୍ଚ ଘାତ ବୋଇଲେ ପାଞ୍ଚ ଶତା ପଇଁତିରିଶ ବୋଲେ ବତିଶ ହେଲା ବତିଶ ର ସାତ ଘାତ ହେଲା ଦୁଇର ପଇଁତିରିଶ ଘାତ ହେଲା ବୋଲେ ଏବେ ଆମେ ଯେଉଁ ଘାତ ରାଶି ଗୁଡ଼ିକ ପାଇଲେ ସମସ୍ତଙ୍କର ଆଧାର ସମାନ ହେଇଗଲା ଗୋଟିଏ ହେଲା ଦୁଇର ଛତିଶ ଘାତ ଆଉ ଗୋଟିଏ ହେଇଗଲା ଦୁଇର ଅଠେଇଶ ଘାତ ଗୋଟିଏ ହେଲା ଦୁଇର ବତିଶ ଘାତ ଏବଂ ଆଉ ଗୋଟିଏ ଦୁଇର ପଇଁତିରିଶ ଘାତ ଏବେ ଆମେ ଯାହାର ଘାତାଙ୍କ ବଡ଼ ସେଇଠି ବଡ଼ ସଂଖ୍ୟା ହେବ ଯାହାର ଘାତାଙ୍କ ସାନ ସେଇଠି ସାନ ସଂଖ୍ୟା ହେବ ତେବେ ଘାତାଙ୍କ କାହାର ସାନ ସାନରୁ ବଡ଼ କ୍ରମରେ ସଜେଇବାକୁ କୁହାଯାଇଛି ତେବେ ଏ ଭିତରେ ଘାତାଙ୍କ ହେଲା ଛତିଶ ଅଠେଇଶ ବତିଶ ପଇଁତିରିଶ ବୋଲେ ଅଠେଇଶ ଘାତ ଏଠାରେ ସାନ ତେଣୁ ଅଠେଇଶ ଘାତ ହେଲେ ଏଇଟା କେତେ ନା ଚଉଦର ଏ ଚାରିର ଚଉଦ ଘାତ ହେଲା ତେବେ ସବୁଠୁ ସାନ ହେଉଛି ଚାରିର

ପଇଁତିରିଶର ଏଇଟା ହେଉଛି କିଏ ସେ ନା ସତେଇଶର ସାତ ଘାତ ଏବଂ ତାପରେ ରହିଲା ଦୁଇର ଛତିଶ ଘାତ ହେଲା ସବୁଠୁ ବଡ଼ ସେଇଟା ହେଉଛି ଆଠର ବାର ଘାତ ବୋଲେ ଆମର ଏଇ କ୍ରମଟି ଠିକ ଅଛି ହେଲା ସବୁଠୁ ସାନ ହେଲା ଚାରିର ଚଉଦ ଘାତ ତାଠାରୁ ବଡ଼ ଷୋହଳର ଆଠ ଘାତ ତାଠାରୁ ବଡ଼ ବତିଶର ସାତ ଘାତ ଏବଂ ସବୁଠାରୁ ବଡ଼ ହେଲା ଆଠର ବାର ଘାତ ତେବେ ଆମର ଏ ବି ଅପସନ୍ଟି ଠିକ୍ ଅଛି ଦେଖ ପରବର୍ତ୍ତୀ ପ୍ରଶ୍ନ ଦୁଇଟି ସଂଖ୍ୟାର ବର୍ଗମାନଙ୍କ ବିୟୋଗଫଳ ଶହେ ବାର ଓ ଯୋଗଫଳ ଅଠେଇଶ ହେଲେ ସଂଖ୍ୟା ଦୁଇଟି କେତେ ଦେଖ ଆମର ଦୁଇଟି ସଂଖ୍ୟାର ଯୋଗଫଳ ହେବ ଅଠେଇଶ ପ୍ରଥମେ ଆମେ ଯୋଗଫଳ ଦେଖିବା ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଆମେ ଏହାକୁ ଅପସନ୍ ନେଇକି ସମାଧାନ କରିବା ଅପସନ୍ ଗୁଡ଼ିକ ଯେଉଁ ଦେଇଛି ଅପସନ୍ରେ ରହିଛି ଦଶ ଆଉ ଆଠ ଅଠର ଇଏ ବି ଅଠେଇଶ ହେଉଛି ଯୋଗଫଳ ଏବଂ ଆଠ କୋଡ଼ିଏ ଇଏ ମଧ୍ୟ ମିଶିଲେ ଅଠେଇଶ ଆଉ ଷୋହଳ ବାର ଛଅ ଦୁଇ ଆଠ ଇଏ ବି ଅଠେଇଶ ପନ୍ଦର ଆଉ ତେର ଇଏ ମଧ୍ୟ ଅଠେଇଶ ହେଲା ତେବେ ଆମେ ଏହାର ସମାଧାନ କରିବା ପାଇଁ ହେଲେ କ'ଣ କରିବା ଯେହେତୁ ସମସ୍ତଙ୍କର ଯୋଗଫଳ ଠିକ ଅଛି ଆମେ ଏବେ ଦୁଇଟି ଯେଉଁ ସଂଖ୍ୟା ରହିଛି ଅପସନରେ ତା'ର ବର୍ଗ ନେଇକି ସେ ବର୍ଗ ଦୁଇଟିକୁ ବିୟୋଗ କରିଦେଲେ ଯେଉଁ ଯାହାର ବିୟୋଗ ଫଳ ଶହେ ବାର ହେବ ସେଇଟା ଆମର ହେଉଛି ଠିକ ଉତ୍ତର ତେବେ ପ୍ରଥମେ ଆମେ କ'ଣ କରିବା ନା ଏ ଅପସନର ସଂଖ୍ୟା ଗୁଡ଼ିକୁ ନବା ଏ ଅପସନର ସଂଖ୍ୟାକୁ ନେଲେ ଦଶ ଅଛି ଆଉ ଅଠର ଅଛି ଆମେ ଜାଣିଛେ ଦଶର ବର୍ଗ ବର୍ଗ କହିଲେ ସଂଖ୍ୟାକୁ ସଂଖ୍ୟାରେ ଗୁଣିଲେ ତାର ବର୍ଗ ବୋଲେ ଦଶ ଗୁଆଣ ଦଶ ହେଲା ଦଶ ଗୁଆଣ ଦଶ ହେଲା ଶହେ ଏବେ ଅଠରର ବର୍ଗ କେତେ ନା ଅଠରକୁ ଅଠରରେ ଗୁଣିବା ଦେଖ ଅଠରକୁ ଅଠରରେ ଗୁଣିବା ଆମେ ଶୀଘ୍ର ଗୁଣିପାରିବା କେମିତି ନା ଏଇଠି ଦେଖ ଆମେ ଗୋଟିଏ ସଂଖ୍ୟାର ବର୍ଗ ଆମେ କେମିତି ଶୀଘ୍ର ଗୁଣିକି ବାହାର କରିପାରୁଛେ ହେଲା ଅଠରକୁ ଅଠରର ବର୍ଗ ଦଶର ବର୍ଗ ହେଲା ଅଠରର ବର୍ଗ ହେଲା ଦେଖ ପ୍ରଥମେ ଆଠର ବର୍ଗ ନେଇଯିବ ଆଠ ଅଷ୍ଟା ଚଉଷଠି ଚାରି ଲେଖିଲେ ଛଅକୁ ହାତରେ ରହିଲା ତାପରେ ଦୁଇଟିଆ ଅଙ୍କକୁ ଗୁଣି ଦେବ ଆଠ କେ ଆଠ ତାର ଦୁଇ ଗୁଣ ଷୋହଳ ଆଉ ଅଛି ଯେଉଁ ଛଅ ସେ ଛଅକୁ ଯୋଗ କରିବ ଷୋହଳ ଛଅ କେତେ ହେଲା ବାଇଶ দুই হাতে রহলা পুণি দুই এবে এক র বর্গ হচ্ছে এক একের দুই মিশিলে তিন হল তিনশ চব্বিশ বুঝলাম তো মানে প্রথমে আমি আঠর বর্গ নেওয়া চৌষ্টি হাতে চার ছার দেলে। এবং তাপরে এক আঠ রে গুণি দেওয়া আঠকে আঠ তার দুই গুণ নিয়ে যাওয়া ষোহ ষোহরে মিছিলে বাইশ দুই লেখিল হাতের পুঁ রা দুই লাষ্ট হ'ব দশক অংক বৰ্গন হৈ যাব একক এক একৰে দুই মিছিলে তিনি এমি আহিল তিনিশ চবিছ দেখ এব ইয়োগ ফল কেতিয়া হ'ব তিনিশ চাবিছ ৰ শেষ বিয়োগ কৰি দিলে হৈ যাব দুইশ চবিছ নাই নাই তুমু আমাৰ অপশন ৰে কৈছে বিয়োগ ফল কেতিয়া হ'ব আমাৰ কৈছে প্ৰশ্নৰে নহয় বাৰ হ'ব তুমি আমপাই অপশ্যন ঠিক নাই হ'ল বি অপশন সেমি নি बी अप्सन हो बर्तमान कर्ग होला वर्ग आमे जा दुई र वर्ग जोड़े शून दबा दुई र वर्ग होला चार आउ जो शून्य चारि आठ र वर्ग केत चौसठी होला यु विय गरिदियो दस रु चारले छ न छ गले तिन आउँछ होला तिन तिनश छतिसी विय

ଦୁଇ ଏବେ ଦୁଇଶହ ଛପନ ହୋଇଗଲା କାହାର ଆମର ଷୋହଳର ବର୍ଗ ସେଥିରେ ଆଉ ବାରର ବର୍ଗ ବିୟୋଗ କରିବା ବାରର ବର୍ଗ ହେଉଛି କେତେ ନା ଶହେ ଚଉରାଳିଶ ହେଲା ବିୟୋଗ କରିଦେଲେ ହେଲା ଛଅରୁ ଚାରି ଗଲେ ଦୁଇ ଏଠୁ ପାଞ୍ଚରୁ ଚାରି ଗଲେ ଏକ ଦୁଇରୁ ଏକ ଗଲେ ଏକ ଶହେ ବାର ହେଲା ଆମର ପ୍ରଶ୍ନରେ ରହିଛି ଯେ ବିୟୋଗ ଫଳ ହେବ ଶହେ ବାର ବର୍ଗମାନଙ୍କର ବିୟୋଗଫଳ ତେଣୁ ଆମର ଏଥିରେ ସି ଅପସନ୍ଟି ହେଉଛି ଠିକ୍ ଷୋହଳ ଆଉ ବାର ହେଲା ପରବର୍ତ୍ତୀ ପ୍ରଶ୍ନ ନଅଶହ ପଞ୍ଚାଅଶୀ ଯୋଗ ପନ୍ଦର ଯୋଗ ନଅଶହ ପଞ୍ଚାଅଶୀ ଯୋଗ ପନ୍ଦର ଯୋଗ ନଅଶହ ପଞ୍ଚାଅଶୀ ଯୋଗ ପନ୍ଦର ଯୋଗ ଡ ଡ ଡଟ୍ ଏହି କ୍ରମରେ କୋଡ଼ିଏଟି ପଦ पर्यंत पर्यत यते देख यही क्रम से कही क्रम नौशाशी जग पंदर नौश पंचाशी जग पंदर जग नौश पंचाशी जग पंदर यह कोड़िए पद बोले तमान ये कोड़ेटा पद ये अच्छी कतोटी पद एक दुई तीन चार पाँच छद अच्छी ये कोड़ेटी पद एवं प्रत्येक है ସେଥିରେ ଗୋଟିଏ ପରେ ଗୋଟେ କ୍ରମ ଅନୁସାରେ ନଅଶହ ପଞ୍ଚାନବେରେ ପନ୍ଦର ଯୋଗ ହେଉଛି ଦେଖ ଏଥିରେ କୋଡ଼ିଏଟା ପଦ କୁହାଯାଇଛି ଆମେ ଏବେ କ'ଣ କରିବା ପ୍ରତି ଦୁଇଟି ପଦକୁ ଯୋଗ କରିଦିଅ ହେଲା ପ୍ରତି ଦୁଇଟି ପଦକୁ ଯୋଗ କରିଦିଅ ଇଏ ଗୋଟିଏ ଶୂନ୍ୟାନ୍ତ ସଂଖ୍ୟା ଆମେ ପାଉଛେ ବୋଲେ ନଅଶହ ପଞ୍ଚାଅଶୀରେ ପନ୍ଦର ଯୋଗ କଲେ ହେଇଗଲା କେତେ ନା ହଜାରେ ହେଲା ইয়ে সেই হাজার ইয়ে বি হয়েগে হজার যদি ছটা পদরে আমি তিনটা হাজার পাইলে কোড়িয়ে পদ এইভাবে এইভাবে লেখা তাহলে কতোটি পাইবা হাজার না দশটি হাজার পাই কারণ কোড়িয়ে অধা দশ কারণ আমি ছটা পদরে তিনটা হাজার পাও তে দশটা হজার কু যোগ উত্তর হয়ে যাব দশ হজার হল এর উত্তর হয়ে গেল ଦଶ ହଜାର ଆମର ଏବେ ଅପସନ୍ ରହିଛି ସି ଅପସନ୍ଟି ଠିକ ଦଶ ହଜାର ଆଉ ମଧ୍ୟ ଆମେ ଏହାର ସମାଧାନ ଏଇଭଳି ଭାବରେ ମଧ୍ୟ କରିପାରିବା ଯେ ଏଇ ଯେଉଁ କୋଡ଼ିଏଟା ପଦରେ ଦଶଟି ରହିବ ନଅଶହ ପଞ୍ଚାଅଶୀ ଏବଂ ପନ୍ଦର ଦଶଟା ରହିବ ପନ୍ଦର तेणु आम उभय संख्या को दस गुण की देले करदे उत्तर पाई बोले है दसटा नौश पंचा अशी नौश पंचाशी रे रमें कौन करवाको दस गुणीद गोटे शून बस दस रे गुणिले ना नौश पंचाशी ग शून बस है पंदर दसटा रे गोटे शून बसई पंदर गोटे है ଶୂନ ବସେଇ ଦେବା ବୋଇଲେ ଇଏ ମଧ୍ୟ ସେଇ କେତେ ଦଶ ହଜାର ହୋଇଯିବ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଶହେ ଚାଳିଶ ହେଲେ ଏହି ସଂଖ୍ୟା ଗୁଡ଼ିକ କେତେ ଦେଖ ପାଞ୍ଚଟି ଯୁଗ୍ମ ସଂଖ୍ୟାର ଯୋଗଫଳ କୁହାଯାଇଛି ଶହେ ଚାଳିଶ ତାହେଲେ ସେ ସଂଖ୍ୟା ଗୁଡ଼ିକ କେତେ କ୍ରମିକ ଯୁଗ୍ମ ବୋଲେ କ୍ରମ ଅନୁସାରେ ରହିଛି ଯେମିତି ଦୁଇ ଚାରି ଛଅ ଆଠ ଏହିସବୁ କ୍ରମିକ ଯୁଗ୍ମ ସେହିଭଳିଆ ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ଥିବ ଆମେ ଜାଣିଛେ ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟାଟି ଦୁଇ ଦ୍ଵାରା ବିଭାଜ୍ୟ ତେବେ ଏଇ ଯେଉଁ ଅପସନ୍ ରହିଛି ଏ ଅପସନରେ ମଧ୍ୟ ସବୁଗୁଡ଼ିକ ଯୁଗ୍ମ ସଂଖ୍ୟା ରହିଛି ଏବଂ କ୍ରମ ଅନୁସାରେ ବି ରହିଛି ତେଣୁ ଆମେ ଏହାକୁ ଯଦି ପ୍ରତ୍ୟେକ ଅପସନର ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା ମଧ୍ୟ ଆମେ ଜାଣିବା ଯେଉଁଥିରେ ଶହେ ଚାଳିଶ ହେଉଛି ଯୋଗଫଳ ସେଇଟି ହେଉଛି ହେଲା ସେ ଅପସନ୍ଟି ଠିକ ହେବ ଆମେ ଏମିତି ବାହାର କରିପାରିବା ସବୁ ଅପସନ୍କୁ ଯୋଗ କରିଦେଲେ ହେଲା ଏବଂ ୟାର ଫର୍ମୁଲା ହେଲା କ'ଣ ଯେହେତୁ ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟା କହିଛି ଆମେ ସେ ଫର୍ମୁଲା ହିସାବରେ ଟିକେ ଜାଣିଦେବା ତାର ଫର୍ମୁଲାଟା ଫର୍ମୁଲାଟା ହେଲା କ'ଣ ନା ପାଞ୍ଚଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଶହେ ଚାଳିଶ ତେଣୁ ଆମେ शहे चालीस कुला पच्च के पाँच दुगुण दस है बढ़ला चार चालीस पाँच अस्ट चालीस कम बुझेगा तो बोले कैसे है बोले ये जो अठाई एक जुग् संख्या पाइले अठाईस संख्याटी रो क्रमिक जुग्म संख्या अच्छी ସେଥିରୁ ତୃତୀୟ ସ୍ଥାନରେ ରହିବ ଅଠେଇଶ ମଝି ସଂଖ୍ୟା ହେଲା ତାହେଲେ ମଝି ସଂଖ୍ୟାରେ ଯଦି ଅଠେଇଶ ରହିବ ତା'ର ପରେ ଦୁଇଟି ଯୁଗ୍ମ ସଂଖ୍ୟା ତାର ପୂର୍ବରୁ ଦୁଇଟି ଯୁଗ୍ମ ସଂଖ୍ୟା ହେବ ତାର ଉତ୍ତର ତେବେ ଆମର ଅଠେଇଶ ପରେ ତିରିଶ ବତିଶ ପୂର୍ବରୁ ଚବିଶ ଛବିଶ ତେଣୁ ଆମର କେଉଁ ଅପସନ୍ ନା ବି ଅପସନ୍ଟି ହେଉଛି ଠିକ୍ ତେଣୁ ଆମେ ବି ଅପସନ୍ରେ ଠିକ୍ ଦେବା ଚବିଶ ଛବିଶ ଅଠେଇଶ ତିରିଶ ବତିଶ ଯାହାର ଯୋଗଫଳ ହୋଇଯିବ ଶହେ ଚାଳିଶ ଆଉ ଯୋଗ କଲେ ଆମେ ଜାଣିପାରିବା ପରବର୍ତ୍ତୀ ପ୍ରଶ୍ନ ଦଶର ଅନେଶ୍ୱତ ଘାତ ବିୟୋଗ ଅନେଶ୍ୱତରେ ଅଙ୍କମାନଙ୍କର ସମଷ୍ଟି କେତେ ଦେଖ ଏଇଠି ଗୋଟିଏ ସଂଖ୍ୟା ଦେଇଛି ଦେଖ ଦଶର ଅନେଶ୍ୱତ ଘାତ ଯେତେ ହେବ ସେଥିରୁ ଅନେଶ୍ୱତ ବିୟୋଗ କଲେ ଯେଉଁ ସଂଖ୍ୟାଟି ମିଳିବ ସେ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବାକୁ ପଡ଼ିବ ଦେଖ ଆମେ ଏହାକୁ ସଂଖ୍ୟା ପରେ କିପରି କରିପାରିବା ଏତ ଦଶର ଅନେଶ୍ୱତ ଘାତ ଏବଂ ସେଥିରୁ ଅନେଶ୍ୱତ ବିୟୋଗ କରିବା ସେ ସଂଖ୍ୟା କେଡ଼ ବଡ଼ ହେବ ହେଲା ତାର ଅଙ୍କମାନଙ୍କର ସମଷ୍ଟି ଏସବୁ ଆମକୁ ହେଲା ହିସାବ କରିବାକୁ କଷ୍ଟସାଧ୍ୟ ତେଣୁ ଏହାକୁ ଆମେ କ'ଣ କରିବା আমি জাচে দশর ঘাত সংখ্যা সব বিষয় জাঁচে ধর দশর এক ঘাত কহলে তো দশ দশ রুই ঘাত কহলে একের যোড়িয়ে শূন্য শহে দশর তিন ঘাত কহলে একের তিনটি শূন্য তে এটি যে দশ রেশ ঘাত কুয়াছি তা অর্থ আমি জাঁবা যে একরে সে সংখ্যাটি কি হব

ତାହେଲେ ଇଏ ହେଲା ଗୋଟିଏ ଶହେ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅନେଶ୍ୱତଟା ଶୂନ ଆଉ ଗୋଟିଏ ଏକ ଏହିଭଳି ଭାବରେ ଶହେ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ପାଉଛେ ଏବଂ ସେଥିରୁ ଅନେଶ୍ୱତକୁ ବିୟୋଗ କରିଦେବା ହେଲା ତା'ହେଲେ ଅନେଶ୍ୱତ ଆମେ ଦେଖ ଅନେଶ୍ୱତ ବିୟୋଗ କରିଦେଲେ କ'ଣ ହେବ ଏଠି ଏଇ ଯେଉଁ ସଂଖ୍ୟାକୁ ଲେଖିଲେ ଏକ ତାପରେ ଶୂନ ରହିବ ଶୂନ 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 ଏମିତି ଡର୍ ଡର୍ ଖାଲି ଶୂନ ରହିବ ହେଲା ଶୂନ ଶୂନ ରହିବ ଏ ହେଉଛି ମାନେ ଏଠି ସବୁ ହୋଇକି ଇଏ ଶହେ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏକରେ ଅନେଶ୍ୱତଟି ଶୂନ ଏଥିରୁ ଆମେ ବିୟୋଗ କରିବାର ଅଛି ଅନେଶ୍ୱତ ଆମେ ଏଇଠି ଅନେଶ୍ୱତ ଲେଖିବା ଏକ କହରେ ଏବେ ଦେଖ ଏଇଠି ବିୟୋଗ କଲେ କାଣା ଫରକ ପଡ଼ୁଛି ଦେଖ ଯେ ଆମେ ଯେତେବେଳେ ଶୂନରୁ ନଅକୁ ବିୟୋଗ କରିବା ଇଏ ଏକଟା ଆଡ଼େ ଆସିଯିବ ହେଲା ଆଉ ଦଶ ଦଶରୁ ଏକ ଗଲେ ପୁଣି ହେଲା ଦଶ ତା ପୂର୍ବ ସଂଖ୍ୟା ନଅ ଏଇଭଳି ହେଇଯିବ ଆମେ ଜାଣିଛେ ତେଣୁ ଏଇ ଲାଷ୍ଟରେ ଏଠି ହେଇଯିବ ଦଶ ଦଶରୁ ନଅ ଗଲେ ହେଇଗଲା କେତେ ଏକ ହେଇଗଲା ଏବଂ ଏଠି ନଅ ରହିଲା ସବୁ ଜାଗାରେ ସବୁ ଜାଗାରେ ଯେଉଁ ନ ରହିଲା ନଅରୁ ନଅ ଗଲେ ଶୂନ ତାପରେ ଆଉ ଯେତେ ଜାଗା ସବୁ ରହିବ ଆଉ ସବୁ ଜାଗାରେ ରହିବ ନଅ ହେଲା

ଯୋଗଫଳ କହିଲେ ସତାନବେକୁ ନଅରେ ଗୁଣିଦେବା ଆଉ ଏଠି ଗୋଟିଏ ଅଙ୍କ ରହିଛି ଏକ ତାକୁ ଏକେ ଯୋଗ କରିଦେବା ସୁନୃତା ଯୋଗ କଲେ ସେହି ସଂଖ୍ୟା ହେବ ତେଣୁ ଏହାର ଉତ୍ତର ପାଇବା ପାଇଁ ହେଲେ ଆମେ ଏମିତି କରିବା ସତାନବେ ଗୁଣାଣ ନଅ ହେଲା ସତାନବେ ଗୁଣାଣ ନଅ ଏହାକୁ ଗୁଣରେ ନଅରେ ଗୁଣ ନଅ ସତା ତେଷଠି ତିନି ରଖିଲା ଛଅ ଏବଂ ନଅ ନୂଆ ଏକାଅଶୀ ଏକାଅଶୀ ଛଅ ସତାଅଶୀ ହେଲା ଆଉ ଯେଉଁ ଏଇ ଏକ ଯେଉଁ ଏକକ ସ୍ଥାନ ଘରେ ପାଇଛେ ସେ ଏକକୁ ଯୋଗ କରିଦିଅ କେତେ ହେଲା ନା ଆଠଶହ ଚଉସ୍ତରି ଆଠଶହ ଚଉସ୍ତରି ଏଇଟ୍ ସେଭେନ୍ ଫୋର୍ ଆମର ଯେଉଁ ସଂଖ୍ୟାଟି ପାଇବା ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଇଯିବ ଆଠଶହ ଚଉସ୍ତରି ଏବେ ଆମର ସି ଅପସନ୍ ରହିଛି ଠିକ ଅପସନ୍ଟି ସି ଆଠଶହ ଚଉସ୍ତରି ହେଲା ଏ ଯେଉଁ ଆମର ପ୍ରଶ୍ନ ରହିଛି ଦଶର ଅନେଶ୍ୱତ ଘାତ ମାଇନସ୍ ଅନେଶ୍ୱତରେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା ଦେଖ ଏକୁ ଆମେ ମଧ୍ୟ ଆମେ ସେଇ ହିସାବରେ ଏହାକୁ ସୂତ୍ର ପ୍ରୟୋଗ କରି କଲେ ମଧ୍ୟ ହେଇପାରିବ ସୂତ୍ରଟି ହେଉଛି କ'ଣ ନା ଅନେଶ୍ୱତ এই সূত্ৰটি কিপৰি হ'ল অনেশত বিয়োগ দুই সমান হ'ল গুণন ন যোগ এক অন বিয়োগ দুই গুণ ন যোগ এক ই হ'ল তাৰ ফৰ্ম তেব এইভাৱে আমি ইয়াৰ সমাধান কৰি পাৰিবা তেবে আজিৰ এই ভিডিঅ'টি কিপৰি লাগিল মতমত দব কমেণ্ট লাইক সেয়াৰ কৰিব আজি এতিকি रह समस्त धन्यवाद